ଆପଣମାନେ ଦହିର କାଞ୍ଜି, ଦହି ବାଇଗଣ ବହୁତ ଥର ଖାଇଥିବେ, କିନ୍ତୁ ଯଦି ଆପଣ ଦହିର ଏ କଡ଼ି କେବେ ଟ୍ରାଏ କରିନାହାନ୍ତି, ତ ଚାଲନ୍ତୁ ଆଜି ୟାକୁ ମିଶିକି ପ୍ରିପେୟାର କରିବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଚଟପଟା ଆଉ ବହୁତ ହି ଟେଷ୍ଟି। ତ ସେଥିପାଇଁ ଆମେ ଗୋଟେ ଗିନା ନେଇଯିବା ଦହି, ସେଥିରେ 3 ଗିନା ଆଡ଼୍ କରିଦେବା ପାଣି, 3 ଚାମଚ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇକି ତାକୁ ବଢ଼ିଆ ଭାବରେ ଗୋଳେଇ ନେବା, ଯେମିତି କୌଣସି ବି ଲମ୍ପ ସେଥିରେ ନ ରହିବ। ଦହିର ମିକ୍ସଚରକୁ ଏମିତି ପୁରା ପତଳା ହିଁ ରଖିବେ। ତାପରେ ଗୋଟେ କରେଇରେ ଆଡ଼୍ କରିଦେବା ଅଳ୍ପ ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଗୋଟା ଧଣିଆ, ମେଥି ଆଉ ଭୃସଙ୍ଗ ପତ୍ର। ତାପରେ ଆମେ ସେଥିରେ ଦହିର ମିକ୍ସଚରକୁ ଦେଇଦେବା ଆଉ ତାକୁ ଫୁଟିଲା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଘାଣ୍ଟି ନେବା। ତାପରେ ସେଥିରେ ଶୁଖିଲା ଲଙ୍କା, ଜିରା, ସୋରିଷର ତଡ଼କା ଦେଇନେବା ଆଉ ତାକୁ ଟିକେ ସମୟ ଗୋଳେଇ ଦେଲା ପରେ ସେଥିରେ ଆଡ଼୍ କରିଦେବା ଲୁଣ। ହଁ, ଲୁଣ ଲାଷ୍ଟରେ ହିଁ ଆଡ଼୍ କରିବେ। ତାପରେ ସେଥିରେ ଧଣିଆ ପତ୍ର ଦେଇସାରିଲା ପରେ ରେଡ଼ି ହେଇଯିବ ଆମର ଦହି କଡ଼ି। ଗରମା ଗରମ ଷ୍ଟିମ୍ ରାଇସ୍ ସହିତ କଡ଼ିକୁ ସର୍ଭ କରନ୍ତୁ ଆଉ ଗରମା ଗରମ ଏନ୍ଜୟ କରନ୍ତୁ। Bye bye.